ଓଡ଼ିଆ ତ ଜାଣୁନାହାନ୍ତି, ଓଡ଼ିଆ ମୁଭି କ'ଣ ଦେଖିବେ? ଲାଗୁଛି ଯେମିତି ଫିଲ୍ମ ଗୁଡ଼ାକ ମାନେ ତେଲୁଗୁ ହିନ୍ଦୀ ମୁଭିକୁ ଡବିଂ ହେଉଛି ପ୍ରାୟ, ସେଥିପାଇଁ ଇଚ୍ଛା ବି ହେଉନି। ଶର୍ମିତା ପଣ୍ଡା କେଉଁଠି ଅଛନ୍ତି? କଟକ। କଟକରେ କେଉଁଠୁ? କଟକ ତ ପ୍ରପର କଟକ। ପ୍ରପର କଟକ କରୁଥିଲି କଟକରେ ଘର। ଓଡ଼ିଆ ଅସ୍ମିତା କଥା କହୁଛି, କଟକିଆ ଝିଅ ଆପଣ। ଆଜ୍ଞା। କଟକରେ ଗଳିକନ୍ଦିରେ ଆପଣ ବୁଲିଛନ୍ତି, 52 ବଜାର 53 ଗଳିର ସହର, ଐତିହ୍ୟ ସଂସ୍କୃତିପୂର୍ଣ୍ଣ ସହର। ଆଜ୍ଞା। ତ କ'ଣ ବୁଲାବୁଲି କଲେ ମ୍ୟାଡ଼ାମ ଆଜି ବାଲିପୁର ଆସିକି? ସବୁ ବୁଲିଲୁ, ବହୁତ ଯାହା ଜିନିଷ ପଡ଼ିଛି, ହ୍ୟାଣ୍ଡମେଡ୍ ଜିନିଷ ବି ଭଲ ପଡ଼ିଛି, ଆଉ ଦୋଳି ଫୋଳି ବହୁତ ଭଲ ବି ସବୁ ପଡ଼ିଛି। କ'ଣ ମ୍ୟାଡ଼ାମ ଖିଆ ପିଆ କଲେ? ସାଙ୍ଗମାନଙ୍କ ସାଙ୍ଗରେ ଆସିଛନ୍ତି, କଲେଜ ଭିତରେ ବଙ୍କ କରିକି ଆସିଛନ୍ତି? ନା, ଘରୁ କହିକି ଆସିଛି। ଘରେ କହିକି ଆସିଛନ୍ତି, ପରମିଶନ ନେଇକି ଆସିଛନ୍ତି। ମୁଁ କହିଲି ତୁ କଲେଜ ବ୍ୟାଗ ବଙ୍କ କରିକି ଆସିଛି। ମ୍ୟାଡ଼ାମ କଟକ ଇନ୍ କଟକ ଭିତରେ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି, ଆପଣ ଏହାକୁ କେମିତି ଦେଖୁଛନ୍ତି? ଭଲ ଅଛି, ଏଥର ତ ବହୁତ ଭଲରେ ବି କରିଛନ୍ତି, ସଜାସଜି ବି ବହୁତ ଭଲ ଅଛି ଆର ବର୍ଷ ଅପେକ୍ଷା। ଯେ ମ୍ୟାଡ଼ାମ ଓଡ଼ିଆ ସିନେମା ଆପଣ ଦେଖନ୍ତି? ଦେଖେ ପ୍ରାୟ। ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତି? ବହୁତ। କେଉଁ କେଉଁ ଓଡ଼ିଆ ସିନେମା ମ୍ୟାଡ଼ାମ ଦେଖିଛନ୍ତି? ମୁଁ ପ୍ରାୟ ବାବୁସାନ, ଏବେ ଯାହା ଚାଲିଛି ରିସେଣ୍ଟ ଅନୁଭବ ମହାନ୍ତି ବାବୁସାନ, ପ୍ରାୟ ସେତିକି ଦେଖେ। ନା, ତା ପୁରୁଣା ସିନେମା କଥା ଯଦି କହିବେ, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ଛୁଆବେଳେ ତ ଘରେ 3 ବେଳେ ନିଶ୍ଚୟ ରବିବାର ଦିନ ବସି ଦେଖୁଥିବେ ବାପା ମାଆଙ୍କ ସାଙ୍ଗରେ। ହଁ, ସେ ମୁଁ ବହୁତ କିନ୍ତୁ ଏତେ ଦେଖେନି, କିଛି ତ ଗୋଟେ ପୁରୁଣା ଫିଲ୍ମ ଦେଖିଥିବି। ଦେଖେ ସିଦ୍ଧାନ୍ତ ମହାନ୍ତଙ୍କ ତାଙ୍କର ଦେଖେ, କିନ୍ତୁ ଫିଲ୍ମ ନାଁ ଗୁଡ଼ା ମନେ ପଡ଼ୁନି। ଆପଣଙ୍କର ପସନ୍ଦିତା ସିନେମା କେଉଁଟା, ଯେଉଁଟାକୁ ଆପଣ ବହୁତ ଓଡ଼ିଆ ଓଡ଼ିଆ ଭୂମିକା, ଆଉ ତାଙ୍କ ନାଁ କ'ଣ, ସ୍ୱରାଜ, ସ୍ୱରାଜ କରୁଛି କ'ଣ, ଲଭ୍ ଷ୍ଟୋରି କଥା ଆସିଲା ବେଳେ ସେ ସିନେମା ଆପଣ ଦେଖିବେ, କିନ୍ତୁ ଯେତେବେଳେ ଘର କଥା ଆସିବ, ପାରିବାରିକ କଥା ଆସିବ, ଆପଣ ସିନେମା ଦେଖିବେନି? ନାଇଁ, ସେଟା ଦେଖିଥିଲି ସାର୍, ବହୁତ ଚାଲିଥିଲା ନା ସେତେବେଳେ, ହିଟ୍ ହେଇଥିଲା। କିନ୍ତୁ ପରିବାରକୁ ଯେଉଁ ନେଇ ସିନେମା ବନା ହଉଥିଲା, ସନ୍ତାନ, ଯଶୋଦା, ବୋଉ, ପରିବାରକୁ ନେଇ ଯୌଥ ପରିବାର କେମିତି ଚଳିବାକୁ ହୁଏ, ଓଡ଼ିଶାର ରୀତିନୀତିକୁ ନେଇ ସିନେମା, ସେ ସିନେମା ଆପଣ ଦେଖନ୍ତିନି? ଆଚ୍ଛା ମ୍ୟାଡ଼ାମ, ଯେ ବର୍ତ୍ତମାନ ଓଡ଼ିଆ ସିନେମାକୁ କାହିଁ ଲୋକ ଦେଖୁନାହାନ୍ତି, ଆପଣଙ୍କ ଭଳିଆ ଯୁବପିଢ଼ି କାହିଁ ହଲ୍କୁ ଯାଉନାହାନ୍ତି, କ'ଣ କମି ରହିଛି? ଲାଗୁଛି ଯେମିତି ଫିଲ୍ମ ଗୁଡ଼ାକ ମାନେ ତେଲୁଗୁ ହିନ୍ଦୀ ମୁଭିକୁ ଡବିଂ ହେଉଛି ପ୍ରାୟ, ସେଥିପାଇଁ ଇଚ୍ଛା ବି ହେଉନି। ଯେ ଆମ ଓଡ଼ିଶାରେ କ'ଣ କାହାଣୀ ନାହିଁ? ଅଛି, କିନ୍ତୁ ସେମିତି ହିନ୍ଦୀ ମୁଭି ଦେଖିଲେ କି ଅଲଗା କିଛି ମୁଭି ଦେଖିଲେ ଇଚ୍ଛା ହେଉଛି ଦେଖିବାକୁ, ଓଡ଼ିଆ ମୁଭି ସେମିତି ଇଚ୍ଛା ବି ହେଉନି। ଓଡ଼ିଶାରେ କ'ଣ ପ୍ରଯୋଜକଙ୍କର ଅଭାବ ଅଛି ନା ନିର୍ଦ୍ଦେଶକଙ୍କର ଅଭାବ ଅଛି, ଯାହାଫଳରେ ସିନେମା ଭଲ ତିଆରି ହେଉନି? ସବୁ ତ ଭଲ ଅଛନ୍ତି ନା, ଏଠି କଳାକାର ନାହାନ୍ତି? ଅଛନ୍ତି। ଆପଣ ତ ଦେଖିଲେ ଦମନ ଭଳିଆ ଚଳଚ୍ଚିତ୍ର ସାରା ଓଡ଼ିଶାରେ ହିଟ୍ ହେଇଥିଲା, ବାବୁସାନ ମହାନ୍ତିଙ୍କର ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ହେଇଥିଲା, କିନ୍ତୁ ବର୍ତ୍ତମାନ ସିନେମାକୁ କାହିଁ ଦର୍ଶକ ଦେଖୁନାହାନ୍ତି? ଦେଖୁନାହାନ୍ତି, ଆଜିକାଲି ବହୁତ ଓଡ଼ିଆ ତ ଜାଣୁନାହାନ୍ତି, ଓଡ଼ିଆ ମୁଭି କ'ଣ ଦେଖିବେ, ଓଡ଼ିଆ ଅସ୍ମିତାର କଥା କୁହାଯାଏ। ଯେ ମ୍ୟାଡ଼ାମ ଚଳଚ୍ଚିତ୍ରରେ ଅଶ୍ଳୀଳତାକୁ ଆପଣ କେମିତି ଦେଖୁଛନ୍ତି? ସେମିତି ଯେ ଖାଲି ଅଙ୍ଗ ପ୍ରଦର୍ଶନ କରିଦେଲେ ଦର୍ଶକମାନେ ହଲ୍କୁ ଯିବେ? ନା ନା, ମେସେଜ ବି ହେବାର, ସୋସିଆଲ ସୋସାଇଟି ପାଇଁ ଗୋଟେ ମେସେଜ ତ ରହିବା ଦରକାର, ବହୁତ ଭଲ, ଯେମିତି ୟୁଥ୍ ମାନେ ଦେଖିକି ଇନସ୍ପାୟାର ହେବେ, ତ ଦେଖିଲେ ଆହୁରି ଟିକେ ମୁଭି ଦେଖିବାକୁ ବି ପିଲା ଯିବେ ପ୍ରାୟ। ମ୍ୟାଡ଼ାମ ଯେ ଯେଉଁ ସୋସିଆଲ ମିଡ଼ିଆ ତ ଆପଣ ବ୍ୟବହାର କରୁଥିବେ, ଯୁବ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ମୋବାଇଲ ଖୋଲୁ ଖୋଲୁ ଗୋଟେ ହଲିଉଡ଼ରେ କଳି ଆପଣ ଦେଖୁଥିବେ, ମନୋଜ ମିଶ୍ର କାହା ନାଁରେ କହିଲାଣି, ପ୍ରଡ୍ୟୁସର ମାନେ କାହା ନାଁ କହିଲାଣି, ଏଇଟା ଆମ ଓଡ଼ିଆ ସିନେମା ପ୍ରତି ଗୋଟେ ଦୁଃଖର ବିଷୟ ନୁହଁ? ବହୁତ। ଯେ ମ୍ୟାଡ଼ାମ ଅଶ୍ଳୀଳତା, ଅଶ୍ଳୀଳ ନୃତ୍ୟ ଯେଉଁମାନେ କରୁଛନ୍ତି, ଆପଣ ତାକୁ କ'ଣ କହିବେ? ହେଇପାରେ ସେ ତାଙ୍କର ମାନେ କ'ଣ ପେଟ ପଶିବା ପାଇଁ କହୁଛନ୍ତି, ଜୀବନ ଜୀବିକାର କଥା ଉଠୁନି, ଜୀବନ ଜୀବିକାର କଥା ଉଠୁନି, ଯେ ସେମାନେ ଅଙ୍ଗପ୍ରତ୍ୟଙ୍ଗ କରୁଛନ୍ତି, ଯେଉଁମାନେ ଅଛନ୍ତି ସାହୁ ଭାଉଜ, ନିଶା ମହାରଣା, ଏଇଟା ତ ଖରାପ, ତ ଏଇଟା ଫାଷ୍ଟ କଥା, ଏଇଟା ବହୁତ ଖରାପ, ସିଏ ତାଙ୍କ ଡ୍ୟୁଟି କରୁଛନ୍ତି, ଆମେ ତାଙ୍କୁ ବି କିଛି କହିବି ପାରିବାନି, ସେ ତାଙ୍କ ଡ୍ୟୁଟି କରୁଛନ୍ତି। ଆପଣ ଦର୍ଶକ, ଆପଣ କମ୍ପ୍ଲେନ୍ କଲେ ସେମାନେ ସୁଧୁରିବେ? ନାରୀ ଆପଣ, ଆପଣ ତାଙ୍କୁ କହିବା ଦରକାର ଯେ ସ୍ୱାଧୀନତା ଭିତରେ ରହି ସିନେମା କରିବା ଦରକାର, ସ୍ୱାଧୀନତା ଭିତରେ ରହିକିନା ଆଲବମ୍ କରିବା ଦରକାର, ସ୍ୱାଧୀନତା ଭିତରେ ରହିକିନା ମିଡ଼ିଆ ସାମ୍ନାକୁ ଆସିବା ଦରକାର, କିନ୍ତୁ ଦେହ ଦେଖିକିନା ଟଙ୍କା ରୋଜଗାର କରିବ? ନା ନା, ଏଇଟା ବହୁତ ଖରାପ, ସମାଜକୁ କ'ଣ ବାର୍ତ୍ତା ଦେଉଛି ମ୍ୟାଡ଼ାମ ଏସବୁ ଜିନିଷ? ବହୁତ ଖରାପ, ତ ଆଜିକାଲି ଝିଅମାନେ ବି ସେଟା ଦେଖିକି ହିଁ ଶିଖୁଛନ୍ତି, ଆମେ ଏମିତି ଡ୍ରେସ୍ ପିନ୍ଧିବୁ, ଏମିତି ବୁଲିବୁ, ଏମିତି କରିବୁ, ଏଇଟା ବହୁତ ଖରାପ। ମ୍ୟାଡ଼ାମ ସେମାନେ ସମାଜର ଜଣେ ଜଣେ ଆଗଧାଡ଼ର ଅଭିନେତ୍ରୀ ବା ଅଭିନେତ୍ରୀ ତ କହିବାନି, ଡ୍ୟାନ୍ସର, ତ ସେମାନେ ଯାହା କରନ୍ତି ଦର୍ଶକମାନଙ୍କ ଉପରେ ଡାଇରେକ୍ଟ ଇଫେକ୍ଟ ପଡ଼େ, ଟିଭି ଆଣ୍ଡ ମିଡ଼ିଆ ଡାଇରେକ୍ଟ ଇଫେକ୍ଟ ଟୁ ପିପୁଲ, ତ ଏଇ ଜିନିଷ କରିବା ଦ୍ୱାରା ଆମ ସମାଜ ଉପରେ ଗୋଟେ ଛୋଟ ଛୁଆ ଶିଖିବ କ'ଣ? ସେଇଆ ହିଁ ଶିଖିବ ନା, ତ ସବୁ କିଛି ଭଲ ହିଁ ମିଳିଲାନି ଶିଖିବା ପାଇଁ, ତ ସେଇଆ ହିଁ ସେ ଶିଖିବ ଯାହା ଦେଖିବ। ମ୍ୟାଡ଼ାମ ଏସବୁ ଜିନିଷ ବନ୍ଦ ହେବା ଦରକାର ନିହାତି, ସରକାର ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ନିହାତି, ନିହାତି। ଠିକ୍ ଅଛି, ଥ୍ୟାଙ୍କ ୟୁ।